ଜନଶୁଣାଣି ନା ପ୍ରାୟୋଜିତ ସଭା। ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ଖଇରପୁର ଗ୍ରାନାଇଟ୍ ପଥର ଖଣି। ଗ୍ରାନାଇଟ୍ ଖଣି ନିମନ୍ତେ ଚିହ୍ନଟ ହୋଇଛି 24.538 ହେକ୍ଟର ଜମି। ଆଉ ଖଣି ଖନନ ନିମନ୍ତେ ଆୟୋଜିତ ହୋଇଥିଲା ଜନଶୁଣାଣି ସଭା। ସଭାରେ ଉପସ୍ଥିତ ରହିଥିଲେ ଗ୍ରାମବାସୀ, ଲିଜଦାରୀ କମ୍ପାନୀ, କୋରାପୁଟ ମାଇନିଂ ବିଭାଗ ନିର୍ଦ୍ଦେଶକ ଏବଂ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ। ମାଲକାନଗିରିକୁ ନେଇ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ବଣ୍ଡାଘାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ କୋଳରେ ବସବାସ କରୁଥିବା ବଣ୍ଡା ଜନଜାତିଙ୍କ ଭବିଷ୍ୟତ ଏବେ ଦୋଛକିରେ, କାରଣ କିଛି ଟଙ୍କା ପାଇଁ ନିଜ ଭିଟାମାଟିକୁ ବିକିବାକୁ ଆରମ୍ଭ କରିଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳରେ ରୋଜଗାର ନିମନ୍ତେ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ପ୍ରସ୍ତାବିତ ଖଣିକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ମୁଁ ତ ଏଇଟା ଶୁଣୁଥିଲି ଦୁଇ ବର୍ଷ ହେଲା ଶୁଣୁଛି ମାଇନିଂ ହବ, କିନ୍ତୁ କ୍ଲାଇମେଟ୍ ଉପରେ ବହୁତ ଅସର ପଡ଼ିବ ଏଇଟା, କିନ୍ତୁ ମାଇନ୍ ହବ, ପ୍ଲେଟ୍ ଗୁଡ଼ା କଟା ହବ, ପାହାଡ଼ ପ୍ରାୟ ଏକର ଏକର ଜମିରେ ପାହାଡ଼ କଟା ହବ, ଯାହାଦ୍ୱାରା ପରିବେଶ ଉପରେ ବହୁତ ନଷ୍ଟ ହବ, ଯାହାକି ଭବିଷ୍ୟତରେ ଆମର ଯେଉଁ ଏରିଆରେ ଲୋକ ରହିବେ, ଆମ ଏ ରେଡ଼ିସରେ ଅଛନ୍ତି, ସେଠି ଡଷ୍ଟ ହବ, ଡଷ୍ଟ ହେବା ଦ୍ୱାରା ପରିବେଶ ପୁରା କ୍ଲାଇମେଟ୍ ଟେମ୍ପରେଚର୍ ତ ବଢ଼ିଛି, ଅଲରେଡ଼ି ବଢ଼ିସାରିଛି, ତା ବାଦ ଟେମ୍ପରେଚର୍ ବଢ଼ିବ, ଯାହାକି ପରିବେଶ ଉପରେ ଲୋକଙ୍କ ଉପରେ ସେ ବିଭିନ୍ନ ରୋଗରେ ପୀଡ଼ିତ ହେବେ। ଆମର ଏ ପ୍ରୋଜେକ୍ଟ ହେଲେ ଏ କମ୍ପାନୀ ଯଦି ଚାଲିବ ଆମର ଗାଁ ଲୋକ ସୁବିଧା ପାଇବ ବୋଲି ଆମର ଆଶାବାଦୀ ଅଛୁ, ତେଣୁକରି ଆମେ ଏ ପ୍ରୋଜେକ୍ଟକୁ ସୁରକ୍ଷିତ ଭାବରେ କରିବା ପାଇଁ ଆମେ ଚାହୁଁଛୁ। ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାନାଇଟ୍ ଖଣି ନିମନ୍ତେ ମାଝିଗୁଡ଼ା, କେନ୍ଦୁଗୁଡ଼ା ଏବଂ ଗମ୍ଭାରିଗୁଡ଼ା ଗ୍ରାମ ପ୍ରଭାବିତ ହେବ। ଏହି ଗ୍ରାମର ଅଧିବାସୀ ବଣ୍ଡା ଜନଜାତିର, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଯୁକ୍ତି ଲୋକଙ୍କ ଯାହା ସବୁ ପ୍ରସ୍ତାବ ରହିଛି ସବୁ ଦିଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବ। ଅପରପକ୍ଷରେ ପ୍ରଶାସନ ଲୋକଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ରଖିଛି ଆଉ ସ୍ଥାନୀୟ ଲୋକଙ୍କ ହିତ ଉପରେ ହିଁ କାର୍ଯ୍ୟ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। କମ୍ପାନୀ ହେଲେ ଆମର ଗାଁ ଫାଷ୍ଟ ତ ଗାଁର ଉନ୍ନତି ହେବ, ତାପରେ ପଞ୍ଚାୟତର, ତାପରେ ବ୍ଲକର, ତାପରେ ଜିଲ୍ଲାର ଆମର ଲୋକାଲ ଲୋକ କାମ ପାଇବେ। କ୍ଷତି କ'ଣ ଅଛି? କ୍ଷତି ଏଇଠି କିଛି ଉଠୁ ନାହିଁ, ଆମର ବିସ୍ଥାପିତ ହେବାର କିଛି ନାହିଁ, କାହିଁକି ମାନେ ଏଇଟା ତ ଆମର ଗ୍ରାନାଇଟ୍, ତେଣୁ ଏଠି ଆମେ କିଛି ବ୍ଲାଷ୍ଟିଂ କରିବାର ନାହିଁ କି କିଛି ଆମର ବିସ୍ଫୋରଣ ଜିନିଷ ୟୁଜ୍ କରିବାର ନାହିଁ। ଯେଉଁ ଜନଜାତି ପ୍ରକୃତି ପ୍ରେମୀ ଆଉ ପ୍ରକୃତିକୁ ନିଜର ମାଆ ବୋଲି ମାନିଥାଏ, ଆଜି କିଛି ଅର୍ଥ ଲାଗି କିଭଳି ଭାବରେ ନିଜ ମାଆକୁ କର୍ପୋରେଟ୍ ସଂସ୍ଥା ହାତରେ ଟେକି ଦିଆଯାଉଛି, ଏହା ସ୍ୱତଃପ୍ରଭୁତ ନା ପ୍ରାୟୋଜିତ, ତାହା ବଡ଼ ପ୍ରଶ୍ନ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।